ଏଠିକି ଆସିଲି ଖେଳିବା ପାଇଁ। ଗୋଟେ ଥର ହାରିଗଲି, ଆଉ ଗୋଟେ ଥର ଟ୍ରାଏ କଲି, ଏଥିରେ ବି ହାରିଗଲି। ଆଉ ଗୋଟେ ଥର ଲାଷ୍ଟ ଚାନ୍ସ, କ'ଣ ହେଉଛି ଦେଖିବା। ଏଥିରେ ବି ହାରିଗଲି। ଭାବିଲି ତାଙ୍କୁ ମୁଁ ପଚାରିଲି, ତମେ ବୋଧେ କ'ଣ ତା ଦେହରେ ଅଠାପଟା ଲଗେଇ ରଖିଛ କି? ସେ କ'ଣ ଜମା ଗଳୁନି, କ'ଣ ହେଇଛି କି? ସିଏ କହିଲେ ନାଇଁ, ମୁଁ ଖୋଲିକି ତମକୁ ଦେଖାଉଛି, ମୁଁ କିଛି ବି କରିନାହିଁ। ମୋ ବଡିଗାର୍ଡ ମାନେ ଆସିଲେ, ବଡିଗାର୍ଡ ମାନେ ଆସିକି କହିଲେ ନା ମୁଁ ତାଙ୍କୁ କହିଲି ନା ଆମେ ବି ଖେଳିପାରିବୁ, ଆମେ ତ ନିଶ୍ଚୟ ଜିତିବା। ମୁଁ କହିଲି ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ତ ତାଙ୍କୁ ବି ଗୋଟେ ଚାନ୍ସ ଦିଆଗଲା। ଖେଳ କାଳେ ମାଙ୍କୁ ଜିତେଇ ଦେବେ ଭାବିଲି, କିନ୍ତୁ କ'ଣ କଲେ ସେମାନେ? ଦେଖନ୍ତୁ ଦେଖନ୍ତୁ, ଆରେ ମାର ନା ଜଲ୍ଦି, ଜିତିବାର ଅଛି। ଆରେ ସେମାନେ ବି ହାରିଗଲେ। ମୁଁ 50 ଟଙ୍କା ହାରିଗଲି। ଭୋକରେ ଘରକୁ ଆସିଲି। 50 ଟଙ୍କା।